नमस्कार कुसुम टीवी खबर आज कार्यक्रम को आपण मान स्वागत पणभोजी में खुशी मनाऊबा बेले मरणातक आक्रमण कुटाबदाड़े निया लगी अल्पके बर्ती गले पांच गुरु वर्तमान जीवा संपूर्ण खबर को खोर्धा बरुणे को नुआ वर्ष रे साथी रे परिवार धरी भोजी करबा को पुरी काकटपुर अंचल रो आसीतबा किछि युवक मानकु खोर्धा सामतरापुर अंचल रे किछि असामाजिक युवक माने मरणांतक आक्रमण करथिले एथरे काकटपुर रो आसीतबा मिटू रंजन दीक्षित शिव पात्र ओ मकरा पंडा गुरुतर आहत होइछंती ए बाबद रे खोर्धा शिल्पांचल फांडी रे आहत युवकक तरफरु एतला दिया जाइछि शिल्पांचल फांडी पुलिस ए संपर्क रे तदंत आरंभ करिछि ମୁଁ ସନ୍ତୋଷ କୁମାର ମଲ୍ଲିକ ମୋର ଘର ହେଉଛି କାକଟପୁର ଆମେ ଏଠି ଫ୍ୟାମିଲି ଭୋଜି କରି ଆସୁଛନ୍ତି ଆଜ୍ଞା ଆମେ ଆମ ସାଇଡ଼୍ରେ କିଛି ଯୁବକ ମାନେ ମଦ ପିଇକି ମାଆ ଭଉଣୀ ଅଶୋଭ ଭାଷାରେ ଗାଳି ଗାଳି କଲେ କରୁଥିଲେ ଆମେ ବାରମ୍ବାର ଅନୁରୋଧ କଲା ସତ୍ତ୍ୱେ ବି ସେ ମାନେ ଜାରି ରଖୁଥିଲେ ମାନେ ଯେଉଁଗୁଡ଼ା କି ପାଟିରେ ପୁରି ହେବ ବାରମ୍ବାର ସେ ଆମର ଆପଣଙ୍କର ବୋଧେ କ୍ଷତି ହୋଇଛି ଏ ଜାଗାଟା କ୍ଷତ ହୋଇଛି ମୋ ମାଟ ଭାଇ ଆଜ୍ଞା ଆଜ୍ଞା ଆଉ ଆଉ ଦୁଇ ତିନି ଜଣଙ୍କର ମୁହଁ ଫାଟିଛି ଆମର ଆତଙ୍କିତ ମାନେ କେଉଁଠା ପିଲା ସବୁ ଆମେ ଜାଣୁ ତାପରେ ଜାଣୁ ସେମାନେ ଗଲେ ଫେରେ ଆଠ ଦଶ ଜଣ ଲୋକକୁ ଡାକି ଆଣିଲେ ମାନେ ମାନାତ ଯେଉଁ ମାନେ କ୍ଷମତା ହଉ ଇଟା ହଉ ପଥର ହଉ ଯାହା ପାଇଲେ ଛୁରୀ ହଉ ଆକ୍ରମଣ କଲେ କାହାର କ'ଣ କ୍ଷତି ହେଇଛି ତିନି ଜଣଙ୍କର ମେଡ଼ିକାଲ ଯାଇଛନ୍ତି ମାନେ ମୁଣ୍ଡ ଫାଟିଛି ମୁଠ ଫାଟିଛି ମାନେ ବହୁତ କ୍ଷତି ହେଇଛି ପୋଲିସ ଆସିଥିଲା ସମୟ ପରେ ପୋଲିସ ଆସିଥିଲେ ବୋଧେ ତାଙ୍କର ଷ୍ଟାଫ୍ ଆସିଥିଲେ ସେମାନଙ୍କୁ ନେଇ ଯାଇଛନ୍ତି ତାଙ୍କର ବି ଫଟୋ ବି ଗ୍ରୁପ୍ ଫଟୋ ଉଠିଛି ସେମାନଙ୍କୁ ବି ତାଙ୍କୁ ନେଇ ଯାଇଛନ୍ତି ଗ୍ରୁପ୍ ଫଟୋ ମାନେ ସେମାନେ ଧରା ପଡ଼ିଛନ୍ତି ପୋଲିସ ହାତରେ ଧରା ପଡ଼ୁନାହାନ୍ତି କିନ୍ତୁ ତାଙ୍କ ଗ୍ରୁପ୍ ଫଟୋ ଯେଉଁଗୁଡ଼ା ତାଙ୍କର ଉଠିଥିଲା ସେ ଫଟୋଗ୍ରାଫରଙ୍କୁ ନେଇ ଆମର ରଣପୁର ଡିଷ୍ଟ୍ରିକ୍ଟ ଦର୍ପଣପୁର ନୟା ଡିଷ୍ଟ୍ରିକ୍ଟ ରଣପୁର କ'ଣ ଏଠି କ'ଣ ହେଇଥିଲା ଆଜି ଘଟଣା ଆମେ ଏମିତି ଆମେ ଫ୍ୟାମିଲି ଆସିଥିଲୁ ଟିକେ ଲକଡାଉନ୍ ତ ଥିଲା ଆଜି ପର୍ଯ୍ୟନ୍ତ କିଛି ହେଇପାରିନଥିଲା ଏମିତି ଖୁସି ବାସି ଟିକେ ଆସିଥିଲୁ ଭୋଜିଭାତ କରିବା ପାଇଁ ସେଠି ବ୍ୟାଚଲର୍ ଷ୍ଟାଫ୍ଟେ ଭୋଜିଭାତ କରୁଥିଲେ ସେ ଆମ ଲେଡ଼ିଜ୍ ଏଠି ଠିଆ ହେଇଥିଲେ ସେ ମାଆ ଭଉଣୀ ଅଭାସାଭାସ ବହୁତ ଗାଳି ଗୁଲଜ କଲେ ସେପଟ ଆଉ ଜଣେ ଭାଇ ଆସିଥିଲେ ଆମର କାକଟପୁରରୁ ସେ ଭାଇ ତାଙ୍କୁ ଅପୋଜ୍ କରିବାରୁ ସେ ତାଙ୍କୁ ବାଡ଼ାବାଡ଼ି କରି ଆମର ସବୁ ଆମର ଯାହା ବି ରୋଷେଇ ହେଇଥିଲା ସବୁ ଗୋଇଠା ମାରି ସବୁ ଫପଡ଼ା ଫିଙ୍ଗା କରିଦେଇଛନ୍ତି ଆଉ କାହାର କିଛି ଆପଣଙ୍କର କ୍ଷତି ଆମର ଜଣେ ବି ବସିଥିଲେ ଆମ ଶ୍ୱଶୁର ଯିଏ ଏବେ କାର୍ ହାଣ୍ଡିକ୍ୟାପ୍ ଲୋକ ଜଣେ ତାଙ୍କ ଉପରେ ଗୋଟେ ପଥର ଫୋପାଡ଼ିଲେ ଯେ ସେ କାର୍ ଲୋକ ଭାବିକି ଫୋପାଡ଼ିଲେ ପଥର ଆମ ଶ୍ୱଶୁର ବି ଇଞ୍ଜର୍ଡ଼ ହୋଇଛନ୍ତି କାର୍ ବି ଆମର ଭାଙ୍ଗି ଯାଇଛି ଆମେ ଆସିଥିଲୁ ଭୋଜି କରିବା ପାଇଁ ବରୁଣେଇ ଆମେ ଭୋଜି କରିବା ସେଥିରେ ପାଟିତୁଣ୍ଡ ଗଣ୍ଡଗୋଳ ସେଠି ଲେଡ଼ିଜ୍ ଖାଇକି ବି ମା ଭଉଣୀ ବହୁତ ପ୍ରକାର ଖରାପ କଥା କିଏ କରୁଥିଲେ କିଏ କରୁଥିଲେ ଏଠି ସେପଟେ ଯୋଉ ଯୋଉମାନେ ମଦ ପିଇକି ଭୋଜି କରୁଥିଲେ ଜାଣିଛନ୍ତି କି ସେ କୋଉଠାରେ କ'ଣ କିଛି ଆମେ ତ ଆସିଛୁ ପିକନିକ୍ କରିବା ପାଇଁ ସେ ବି ଆସୁଛନ୍ତି ଆମେ କେମିତି ଜାଣିଛୁ କୋଉଠୁ ଆସୁଛନ୍ତି ବୋଲି ଆମେ ତଥାପି ପୋଲିସ କି କହିଲୁ ସେଠି ଯାଇକି ଏମିତି ପାଟିତୁଣ୍ଡ କରୁଛନ୍ତି କିନ୍ତୁ ପୋଲିସର କିଛି ରିଆକ୍ସନ୍ ନାହିଁ ତାହେଲେ ଫାଣ୍ଡି ଆଉ ଏଇଟା ପ୍ରଶାସନ କ'ଣ କିଛି ପିକନିକ୍ ସ୍ପଟ୍ କରିକି ବି ହିଁ ଲାଭ ନାହିଁ ଯଦି ଲୋକ ଆସିକି ଏତେ ଇଏ କ୍ଷତି ହେବ ଲୋକଙ୍କର କିଛି ଲାଭ ନାହିଁ କରିକି ଲୋକ ତାଙ୍କ ନିଜ ଜୀବନ ପ୍ରତି ରିସ୍କ ନେଇକି ଏଠି ଭୋଜି କରିବା ପାଇଁ ଆସୁଛନ୍ତି ଏଥିପାଇଁ ପ୍ରଶାସନ କିଛି କରିବା ଉଚିତ ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ କୁସୁମ ଟିଭି ଆନନ୍ଦପୁର ବ୍ଲକ ବେଲଭାଳି ଗ୍ରାମ ଉପର ସାହିରେ ପରିଗୀତ ସାହୁଙ୍କ ଘରେ ରୋଷେଇ କରୁଥିବା ସମୟରେ ପରିବାର ଲୋକଙ୍କ ଅସାବଧାନତା ଯୋଗୁଁ ଘର ପାଖରେ ଥିବା ଗୁହାଳ ଓ କୁଟାବଦାଡ଼ିରେ ନିଆଁ ଲାଗିଯାଇଥିଲା ସଙ୍ଗେ ସଙ୍ଗେ ଗ୍ରାମବାସୀମାନେ ନିଆଁକୁ ଆୟତ କରି ଲିଭାଲିଭି କରିଥିଲେ ନିଆଁର ଉତ୍ତାପ ଅଧିକ ମାତ୍ରାରେ ବଢ଼ିଥିବାରୁ ସ୍ଥାନୀୟ ଲୋକମାନେ ଆନନ୍ଦପୁର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ସଙ୍ଗେ ସଙ୍ଗେ ଆନନ୍ଦପୁର ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ କରିଥିଲେ ଆନନ୍ଦପୁରରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ କୁସୁମ ଟିଭି ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ ନମସ୍କାର